আসন্তকালী দিন 11:30 কটকস্থিত হাইকোর্টে ମୋ ଶୁଣିକି କୋର୍ଟ ମ୍ୟାରେଜ କରିବା ସମାଚାର ଶେଷ ହେଲା ନମସ୍କାର ରାଜ କଣ ଘରେ ତୋର ସ୍ତ୍ରୀ ଅଛି ଏଇଆ ସ୍ତ୍ରୀ ଥାଉ ଥାଉ ତୁ ସେକେଣ୍ଡ ମ୍ୟାରେଜ କରିବୁ ହଁ ଭାଇ ତୁଟା ଏତେ ତଳକୁ ଖସି ଗଲୁଣି କଣ ଗୋଲକି ପଡିଥିଲେ କଣ ଗୋଲ ହୁଏନି ନା କଣ ଆଉ କଣ ଭାବୁଛୁ ଆଜି ମୁଁ ତଳକୁ ଖସିଗଲି ନା କଣ ଅନେକ ଦିନ ତଳୁ ମୁଁ ତଳକୁ ଖସିଛି ଚିନ୍ତା କର ସେଦିନ ଯୋଉ ବାଗେଇ ମୋ ବେଡରୁମ୍ ଭିତରକୁ ଆଇଥିଲା ଆଇନା ମୁଁ ତଳକୁ କାହିଁକି ମାରିଥେଲି କାହିଁକି ମାରିଥେଲି ଏଇଟା ହେଲା ଗଛର ମଞ୍ଜି ମୋ ରୁମରେ ଯାବତୀୟ ପ୍ରକାର ନିଶା ଦ୍ରବ୍ୟ